ब्रेक परे ओडिसा प्राइम बुलेटिन को पुनि थरे स्वागत। कोठा काम करूवा बेले 33 केवी विद्युत तार लगे श्रमिकों मृत्यु होती। मृतक हेले कटक जिला निश्चिंत कोईल कोलनपुर गाँव जितेन्द्र सामल को पुओ आलोक सामल। निश्चिंत कोईल कनेहाठे डल्फिन बार ऊपर महल में श्रमिक भाव कोठा काम करूवा बेले विद्युत तार लगिव घटनास्थल स्तर प्राय पड़जा सह मृत्यु होता। बार उपर दे 11 केवी तार जाता बेले बार मालिक बेपुरा भाव कोठा काम कर ताहा एबे साधारण प्रश्नवाची सृष्टि होती। तबे बार मालिक बेपुर अभाव कोठा काम रे श्रमिक को लगे काम करथवारु श्रमिक मृत्यु घटिथवा साधारण चर्चा जोर धरछि। तबे मृत्यु को नै स्थानीय अंचल रे चाप उत्तेजना देखा दैथिला। तबे मृत्युर क्षतिपूरण दाबी रे उत्तेजित लोक माने कटक चांदबली रास्तार जनिया छक निकट रे रास्ता रोक करिछन्ति। घटनास्थल रे पुलिस पहुंची उत्तेजित लोक मानको बुझासुझा करथवा बेले घंटा घंटा धरि गाड़ी मोटर अटकी रहिथिला। ଲକ୍ଷେନ୍ଦ୍ର ମଲ୍ଲିକ କ'ଣ ଘଟଣା ଘଟିଲା? ସେ ଭଣଜା ବାବୁ ସାଙ୍ଗରେ ତାକୁ ମିସ୍ତ୍ରୀ କାମ ସେ କରୁଥିଲେ, ମୁଁ ବି କରୁଥିଲି, ସାଙ୍ଗ ବି ଡାକିଥିଲି ତାକୁ। ଆଉ ସେ ଏଠି କାମ କରିବା ଭିତରେ ସେ ମାଲିକ ମୋତେ ତାଙ୍କ ଘରକୁ ଡାକିଥିଲେ। ମୁଁ ଯିବା ଭିତରେ ସେ ଚାଲି ଆସିଲେ ଉପରକୁ ପାଣି ପାଇପ୍ ଖସେଇକି କାମ ହେବ, ପାଣି ଦେବ କାନ୍ଥରେ, ତାପରେ ସେ କରେଣ୍ଟ ତାଙ୍କୁ ସେଠି ଟାଣି ନେଇଛି। ଆଉ ମାନେ ଘଟଣାକୁ ମାନେ ଦାୟୀ ବୋଲି କାହାକୁ ଭାବୁଛନ୍ତି? ଦାୟୀ ମାଲିକ ଥିଲେ, ମାଲିକ ଘଟଣା କରିଥାନ୍ତେ, ସେପଟୁ ଯିବନି, କ'ଣ କରିବନି, ଇଲେକ୍ଟ୍ରି ଟାଣିଛୁ ଏତେ ବାଟରୁ ଟାଣି ଦେଉଛି ବୋଲି ସେ ନୂଆ ପିଲା ସେ ଜାଣିନାହାନ୍ତି କି ସେ ବିଷୟରେ, ମୁଁ ନଥିଲି। ତା'ପରେ ସେ କରେଣ୍ଟ ଟାଣି ଦେଇଛି ତାକୁ, ସେ କରେଣ୍ଟରେ ଚାଲିଗଲେ। ଆଉ କ'ଣ, ଏ ସକାଳେ ଆମର ଜନିକ ସୁଧା ସାମଲ ଯିଏ ମିସ୍ତ୍ରୀ କାମ କରୁଥିଲେ 33 କେଭି ସଂସ୍ପର୍ଶରେ ଆସିକି ତା'ର ହଠାତ୍ ଜଳିଗଲେ, ତେଣୁ ଆଜି ରାସ୍ତାରୋକ ହୋଇଥିଲା ଏବଂ ସମସ୍ତଙ୍କର ଜନସାଧାରଣଙ୍କ ଦାବିକୁ ମାନି ନେଇ ତା'ର ଯେ ମାଲିକ ପ୍ରମୋଦ ଚୌଧୁରୀ 4,50,000 ଦେବେ, ବର୍ତ୍ତମାନ 1,00,000 ଦେଲେ ଏବଂ 31 ସୁଦ୍ଧା ଆଉ ରେଷ୍ଟ 3,50,000 ଦେବେ। ଆୟୁର୍ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଚଢ଼ାଉ। ସୋର ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରାଙ୍କ ବାରିପଦା ସୁନଗାଡ଼ିଆ ସ୍ଥିତ ବାସଭବନ ସହ ପୈତୃକ ବାସଭବନ, ସୋର କାର୍ଯ୍ୟାଳୟ, କଟକସ୍ଥିତ ସମ୍ପର୍କୀୟଙ୍କ ଘରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ବାରିପଦା, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଭିଜିଲାନ୍ସ ଟିମ୍ ଏକସଙ୍ଗେ ଚଢ଼ାଉ ଜାରି ରଖିଛନ୍ତି। ତେବେ ଅଧିକାରୀଙ୍କ ବହୁଳ ଭାବରେ ବେଆଇନ ସମ୍ପତ୍ତି ରହିଥିବା ବିଭାଗ ସୂଚନା ପାଇ ଚଢ଼ାଉ କରିଥିବା ଜଣାପଡ଼ିଛି। ଖରିଫ ଋତୁ ପାଇଁ ଗତ 15 ତାରିଖରୁ ବରଗଡ଼ ଜିଲ୍ଲାର ଅତିବିରା, ପଦ୍ମପୁର ଏବଂ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ 169 ମାର୍କେଟ ୟାର୍ଡ ଖୋଲାଯାଇଛି। ଧାନ କିଣା ବିକାକୁ 24 ଦିନ ପୁରିଲା। ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାକୁ 47,50,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ରାଜ୍ୟ ସରକାର ଖାଦ୍ୟ ଏବଂ ଯୋଗାଣ ବିଭାଗକୁ ଟାର୍ଗେଟ୍ ଦେଇଛନ୍ତି। ଆଜି ସୁଦ୍ଧା ବରଗଡ଼ ଜିଲ୍ଲାର 31,244 ଜଣ ଚାଷୀଙ୍କଠାରୁ 21,28,281.93 କ୍ୱିଣ୍ଟାଲ ଧାନ କିଣାଯାଇଛି। ଏବେ ବି 26,71,718.1 ଧାନ ଚାଷୀଙ୍କଠାରୁ କିଣାଯିବ। ଏ ବର୍ଷ ବରଗଡ଼ ଜିଲ୍ଲାରେ 1,50,000 ଚାଷୀ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଚାଷୀ ସଂଗଠନ ପକ୍ଷରୁ କୁହାଯାଉଛି, କିନ୍ତୁ ବାସ୍ତବରେ 1,16,000 ଚାଷୀ ନାମ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। ଆଉ ଏଥିମଧ୍ୟରୁ 1,13,601 ଜଣ ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି ବୋଲି ବରଗଡ଼ ଡିଆର୍ଏସ୍ସିଏସ୍ କହିଛନ୍ତି। ଏବେ ବି ଜିଲ୍ଲାର 37,000 ଉର୍ଦ୍ଧ୍ୱ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇପାରିନାହିଁ, ତେଣୁ ଚାଷୀମାନେ କିପରି ଭାବରେ ଧାନ ମଣ୍ଡିରେ ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ପଦ୍ମପୁର ବ୍ଲକରୁ ହୋଇଥିଲା, ବରଗଡ଼ ଜିଲ୍ଲାର ଲିଙ୍ଗରାଜ ଗଡ଼ିଆ ମନ୍ନା। ଆଜ୍ଞା, ଆମର କାର୍ଡ଼ ଉପରେ ଯେଉଁ ଦୁର୍ନୀତି ହୋଇଛି ଆମର ସୋସାଇଟି ମାଧ୍ୟମରେ, ଆମେ ଡିଆର୍ ପାଖରେ ଡିଆର୍ କିଛି ନି ଜାଣିବାର, ଇଆର୍ ପାଖେ ଗଲେ ଇଆର୍ କିଛି ନି ଜାଣିବାର, କଲେକ୍ଟର ମାଧ୍ୟମରେ କଲେକ୍ଟର ନେଇନ, ବେଲେ କାହାର ପାଖେ ଗଲେ ଏଇଟା ସମାଧାନ ହେବା ବୋଲି ଆମେ ଏଇଟା ରିକ୍ୱେଷ୍ଟ କରୁଛୁ ପ୍ରଶାସନକେ ଜଣାଉଛୁ, ଯେ କିନି କେବେ ଆମର କଥା ନି ଶୁଣିବା, ବେଲେ ଧାନ ବିକିମୁ, ଚାଷ କରିକିରି ଧାନ ବିକିମୁ, କି ଚାଷ ନି କରବା ନେଇ ବି ଟୋଟାଲି କହିଦେଉ ଗାଇଡ଼ଲାଇନ୍, ଯେ ଚାଷ ନି କରୁନ, ବସି ରହିମୁ। 300-400 ପାଖରେ ରିହାତି ଧାନ ଅଛି, ସେ ଧାନ ବିକିବା ନେଇ ଆମର ଅସୁବିଧା ହେଉଛି। ଟୋକନ୍ ପେଇଛୁ, କମ୍ ପେଇଛୁ ଆଜ୍ଞା, ଯେନ୍ଟା ଆମର ପ୍ଲଟ୍ ମାନେ ଛାଡ଼ି ଦେଇଛନ୍, ଜମି ଅଧା ଇରିକେଟେଡ୍ କି ଇରିକେଟେଡ୍ ନିକ ବୋଲି କରିଛନ୍, ସେଟା ଦୁର୍ନୀତି କରିଛନ୍। ଆଉ ଯେତେବେଳେ କାର୍ଡ଼ ରେଜିଷ୍ଟ୍ରେସନ୍ କଲେ ସୋସାଇଟି ବାଲେ, ଆମେ ସେତେବେଳେ ହସ୍ପିଟାଲରେ ଥିଲୁ, ବୁର୍ଲା ହସ୍ପିଟାଲରେ, ବୁର୍ଲାରୁ ଭୁବନେଶ୍ୱର ରେଫର୍ କଲେ, ସେନ୍କେ ପଲାଲୁ, ଆସିଲୁ ବେଳେ ସାଇଡ଼୍ ବନ୍ଦ ହୋଇଗଲାନ, ଆଉ ନାଇଁ ହୋଇପାରିବ ବୋଇଲେ 8 ଏକର ଚାଷ କରିଛୁ, ଆଉ ସେ ଧାନ ନେଇକିରି ମାର୍କେଟ୍ ନିକ ଦେଇଛୁ, ଆର୍ ଟୁକନ୍ ନା ଆସ୍ବାର, ସାଇଡ଼୍ ବନ୍ଦ ହୋଇଯିବ ବୋଲିଛନ୍, ଟୁକନ୍ କେବେ ଆସ୍ବା, କେନ୍ଦିକିରି ବିକିମୁ, ଚାଷ କେତେବେଳେ କରମୁ, ମୋର ଛୁଆଟେ ଭୁବନେଶ୍ୱର ହସ୍ପିଟାଲରେ ଚେକଅପ୍ ହେଇକିରି ହେବା, ଆଜି ମୁଁ ଯାଇ ନା ପାରି ଧାନ ବିକାର ଲାଗି ବୋଲିକିରି, ମୋର ସାନ ଛୁଆକେ ପଠେଇଛେ, ଆଉ ସେ ଛୁଆଟେ ପାଠ ପଢ଼ୁଛି, ମୁଇଁ ମୋର ମାଆଟେ ବୁଢ଼ୀ ଅଛି, ମୁଇଁ କେନ୍ତିକିରି ପୁଷ୍ମି, ଡାଲୁଆ ଚାଷ କେନ୍ତିକିରି କର୍ମି, ମୁଇଁ ଏୟାର ଅଫିସ୍, ତୁରା ସେକ୍ରେଟେରୀ,
ସପ୍ଲାଏ ଅଫିସ୍ କଲେକ୍ଟର ଅଫିସ୍ ଦୌଡ଼ୁଛେ ବେଲେ ମୁଇଁ ମୋର କେବେ ମୁଇଁ ଚାଷବାସ କର୍ମି, କୁଟୁମ୍ବ ବାଟୁମ୍ ପୁଷ୍ମି। ମୁଇଁ 3 ଏକର ଚାଷ କରିଛେଁ ସାର୍, ଆଉ ଧାନ କାର୍ଡ଼ ରେଜିଷ୍ଟ୍ରେସନ୍ ବି କରାହେଇଛେ। ମୋର ନାଁ ବିଲକୁଲ ନାଇଁ ଆସି, ଭୁଲ ରହିଛେ ସାର୍ ସୋସାଇଟିନୁ। ଆମର ଆମର ଗାଁର ହାରାହାରି 14 ଚାଷୀର ଟୁକନ୍ ମୁଟନ୍ ଆସି ବୋଲେ ସବେ ମିଶିକିରି ହେଟା ଆସିଥିଲୁ ଆମେ ଏୟାର ଅଫିସ୍ ନିକେ। ବଲାଙ୍ଗୀର ଜିଲ୍ଲା ଲୈସିଆଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା ନେଇ ବ୍ଲକ ସାମ୍ବାଦିକ ସଂଘ ତରଫରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଡାକ୍ତରଖାନା ସମ୍ମୁଖରେ ଧାରଣା ଦିଆଯାଇଛି। ଏହି ସମସ୍ୟାର ସମାଧାନ ପାଇଁ ପୂର୍ବରୁ ସଂଘ ପକ୍ଷରୁ ଜିଲ୍ଲାପାଳ CDMOଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆ ନଯିବାରୁ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ପେଶାଲିଷ୍ଟ ଥିଲେ କି ଆଖପାଖ ଅଞ୍ଚଳରୁ ଗରିବ ଲୋକମାନେ ଆସିକି ଯେନ୍ ଏଠାରେ ଚିକିତ୍ସା ନେଇକିରି ଯାଉଥିଲେ, ବର୍ତ୍ତମାନ ଯେନ୍ ସରକାର 5G ଆରମ୍ଭ କରିଛନ୍, 5G ଆର୍ କିଛି ନାଇଁ ପାଇବାର, ସେମାନେ ଆହୁରି ଅସୁବିଧାର ସମ୍ମୁଖୀନ ହେଇକିରି ଏହାର ବର୍ତ୍ତମାନ ଡାକ୍ତର ମରୁଡ଼ି ହେଇଛି। ଏ ଆଖପାଖର ଅଞ୍ଚଳ ଲୋକମାନେ, ଗରିବ ଲୋକମାନେ ବିଶେଷତଃ ସଠିକ୍ ଭାବେ ଏଠାରେ ଚିକିତ୍ସା ନେଇ ପାଇବା ପାଇକିରି ବହୁତ ହସ୍ତତନ୍ତ ହେଉଛନ୍ତି ସେମାନେ। କୁହାଯାଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ତାଙ୍କର ପ୍ରଥମ ଗସ୍ତ ବଲାଙ୍ଗୀର କରିଥିଲେ, ତ ସେତେବେଳେ ଅଞ୍ଚଳରୁ ବି ଦାବି ରଖାଯାଇଥିଲା, ତ ତାର ଉପରେ ସେ କେତେ ଦୂର କାମ କଲେ ବୋଲି ଆପଣ ଭାବୁଛନ୍? ସ୍ୱାସ୍ଥ୍ୟମନ୍ତ୍ରୀ ନିରବଦ୍ରଷ୍ଟା ପାଲଟିଛନ୍, ସରକାର ନିରବଦ୍ରଷ୍ଟା ପାଲଟିଛନ୍। ପଇସା ଅଭାବରୁ ଟ୍ରିଟମେଣ୍ଟ ସେମିତି ପଇସା ନେଇ କରିପାରବା, ସେମାନଙ୍କୁ ବଲାଙ୍ଗୀର ରେଫର କରିଦେଉଛନ୍। ବଲାଙ୍ଗୀର ଯିବାର ଲାଗି ଗରିବମାନଙ୍କର ପାଖେ ପଇସା ନାହିଁ, ସେମାନେ କେନ୍ ହିସାବରେ ଯାଇକିନା ବଲାଙ୍ଗୀରରେ ଟ୍ରିଟମେଣ୍ଟ କରିବେ? ସେଥିଲାଗି ଆମେ ଏଇନେ ଦାବି କରୁଛୁ ନା ଠିକ୍ ହିସାବରେ ଡକ୍ଟର ବି ରହୁନ୍, ମେଡ଼ିସିନ୍ ସ୍ପେଶାଲିଷ୍ଟ ରହୁନ୍, ଆଉ ଆମର ଏ କଥାଟା ବିଧାୟକ ବି ନାଇଁ ଶୁଣବାର, କେନ୍ MLA MP ବି ନାଇଁ ଶୁଣବାର ଆମ କଥା। ମୋଦି ସରକାର ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କାର ପ୍ରଚାର ପ୍ରସାର କରୁଥିବା ବେଳେ ନବୀନ ପଟ୍ଟନାୟକ ମୋ ସରକାର 5G ଦୁହାଇ ଦେଉଥିବା ବେଳେ ବୌଦ୍ଧ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 2 କିଲୋମିଟରରେ ଅବସ୍ଥିତ ନାରାୟଣପୁର ଗ୍ରାମର ନୂଆସାହିରେ ଜଳ ପରିମଳ ତରଫରୁ ହୋଇଥିବା ପାଇଖାନା ଅତି ନିମ୍ନମାନର ହୋଇଥିବା ସ୍ଥଳରେ ବିନା ଟାଙ୍କି କରି ଠିକାଦାର ହିତାଧିକାରୀଙ୍କ ପଇସାକୁ ଚଳୁ କରୁଥିବା ଅଭିଯୋଗ ହୋଇଛି। ଏ ବାବଦରେ ବୌଦ୍ଧ ଜିଲ୍ଲା ଜଳ ପରିମଳ ଅଧିକାରୀଙ୍କୁ ପଚାରିବାରୁ ତାହା ଚରିଛକ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଫିସରେ ଜଣାପଡ଼ିବ କହିଥିଲେ, କିନ୍ତୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାହା କହିଲେ ସେଥିରେ ଦୁର୍ନୀତିର ଗନ୍ଧ ବାହାରି ହେଉଛି। ସେ କହିଲେ ମୁଁ ଆକ୍ସନ୍ ନେଇପାରିବି ନାହିଁ, ଯାହା କରିବେ ଉଚ୍ଚ ଅଧିକାରୀ କରିବେ। ହଁ ଆକ୍ଚୁଆଲି କାଣା ହେଇଛେ, ନେଟିନେଟ୍ କରିଛେ, କାତ ବେଶୀ ନାଇଁ କୁଡ଼ି, ଆର୍ ମାଟି ଭିତରୁ ପେଟେ ପଟେ ନଇଟା ବସେଇଛେ, ଆର୍ ହନ୍ଦା କରିକିରି ଯାଇଛେ, ଆଉ କହିଲେ ଗଲା ନାଇଁ ଶୁଣବାକୁ, ଖାଇଦେଲା ନା ବିଲ୍ କରିକି ସବୁ। ନନ୍ଦ ନା ପକେଇଛି? ନନ୍ଦ ନନ୍ଦ ନାଇଁ ପକେଇ, ନନ୍ଦ ପକେଇ ନାଇଁ। ତମେ ଦସ୍ତଖତ ମାରିଥିବ ନା? ନାଇଁ ନା, ଦସ୍ତଖତ ନାଇଁ ଦେଇ, ବିଲ୍ କରିଦେଇଛି। ବିଲ୍ କରିଦେଇଛି କିଏ? ଏଇଟା କାମ କରିଥିଲା ଏଇଟା ସୁରେଶ ମାଲି, ସୁରେଶ ମାଲି, ହଁ ସୁରେଶ ଦେଶ୍ରୀ, ସୁରେଶ ଦେଶ୍ରୀ। ଅସୁବିଧା ବେଲେ ଲାଟ୍ରିନ୍ ନନ୍ଦ ନାଇଁ ବସାଏ, ଆଉ କାନ୍ଥ ଦେଇଦେଇଛି, ଆଉ ପେନ୍ ବସେଇଛି, ଆଉ ଲାଟ୍ରିନ୍ ଗାଡ଼ ନାଇଁ କୁଡ଼ି କାହିଁକି ସେ ସୁରେଶ ଦେଶ୍ରୀ ଏତିକିରେ ଛାଡ଼ି ଦେଇକି ପଳେଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ସୂଚନା ଅଧିକାରୀଙ୍କ ରିମିକର ମୃତ୍ୟୁ ହୋଇଛି। ତାଙ୍କ ନାଁ ଅଭିମନ୍ୟୁ ପଣ୍ଡା। ଆଜି ସକାଳେ ଅଭିମନ୍ୟୁ ନିଜ ପାତ୍ରସାହି ସ୍ଥିତ ଘର ଆଗରେ ଛିଡ଼ା ହୋଇଥିଲେ। ଏହି ସମୟରେ ଗୋଟିଏ ବାଇକ୍ରେ 2 ଜଣ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ଗୁଳିମାଡ଼ କରି ଫେରାର ଯାଇଥିଲେ। ତାଙ୍କ ଛାତିରେ ଗୁଳି ଲାଗିଥିଲା, ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ମୃତ ଘୋଷଣା କରିଛନ୍ତି। ଖବର ପାଇ ବାଲିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ସେପରି ଡାହାଣୀ ସନ୍ଦେହରେ ମହିଳାଙ୍କୁ ଗୁଳିମାଡ଼, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଧୀନରେ ଥିବା ତଲକବାଦୀ ଗ୍ରାମରେ। ଏଥିରେ ମହିଳା ଜଣକ ଗୁରୁତର ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ତଲକବାଦୀ ଗ୍ରାମର ମଇନ ହେମ୍ରମ। ସେ ଶୋଇଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଦୁର୍ବୃତ୍ତର ଲକ୍ଷ୍ୟଭେଦ ଠିକ୍ ଭାବେ ନ ହେବାରୁ ଗୁଳିଟି ତାଙ୍କ ମୁଣ୍ଡରେ ଘଷି ହୋଇ ପାର ହୋଇଥିଲା, ଯାହାଦ୍ୱାରା ମଇନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ପାଇଁ ବାରିପଦା PRMରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ତାଙ୍କ ଚିକିତ୍ସା ଚାଲିଥିବା ବେଳେ ବିଶୋଇ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି।
ସମ୍ବଲପୁର ଗଣଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ସମ୍ବଲପୁରରେ ମହିଳା କମିଶନ ଅଧ୍ୟକ୍ଷା ବୁର୍ଲା ମେଡିକାଲରେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଯାଇ ପୀଡ଼ିତାଙ୍କୁ ଭେଟିବା ପରେ ଦୁଷ୍କର୍ମ ଘଟିଥିବା ସ୍ଥାନ ଅଇଁଠାପାଲି ଥାନା ପରିଦର୍ଶନ କରିଛନ୍ତି। ପୀଡ଼ିତାଙ୍କୁ ଭେଟି ତାଙ୍କ ଚିକିତ୍ସା କଥା ପଚାରି ବୁଝିବା ସହ ତାଙ୍କୁ ଘଟଣା ବିଷୟରେ ପଚାରିଛନ୍ତି। ପୀଡ଼ିତାଙ୍କୁ ଭେଟିବା ପରେ ପୀଡ଼ିତାଙ୍କ ଅବସ୍ଥା ଗୁରୁତର ଥିବା ସେ କହିଛନ୍ତି। ସେହିପରି ଏ ଘଟଣାକୁ ଗମ୍ଭୀରତାର ସହ ନେବା ସହ ଏହାକୁ ଏକ ଫାଷ୍ଟ କୋର୍ଟରେ ବିଚାର ପାଇଁ ସରକାରଙ୍କୁ ଚିଠି ଲେଖିବ ବୋଲି ମହିଳା କମିଶନ କହିଛନ୍ତି। ଏଥିରେ ଆହୁରି ବି କିଛି ଜଣଙ୍କୁ ପୋଲିସ ସନ୍ଦେହ କରି ରଖିଥିବା ବେଳେ ଯଦି ପ୍ରମାଣ ମିଳେ ତାଙ୍କୁ ବି ଛଡ଼ା ଯିବନି ବୋଲି କମିଶନ କହିଛନ୍ତି। ସେପଟେ ପୀଡ଼ିତାଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ ସାଙ୍ଗକୁ ଉଚିତ ନ୍ୟାୟ ପ୍ରଦାନ ପାଇଁ ସେ ସରକାରଙ୍କୁ ଅନୁରୋଧ କରିବେ ବୋଲି ମଧ୍ୟ କହିଛନ୍ତି। ତାର ମୁଣ୍ଡରେ ମାଡ଼ ହୋଇଛି, ବ୍ଲଡ୍ କ୍ଲଟିଂ ହୋଇଛି, ତ ସିଟି ସ୍କାନ୍ କରାଯାଇଛି, ଏବେ ଟ୍ରିଟମେଣ୍ଟ ଚାଲିଛି। ତ ସେ ଏବେ କଥା ହେଇପାରିଲି ଠିକ୍ ଠାକ୍ ଖାଲି ଉତ୍ତର ଦେଉଛନ୍ତି, ହଁ ଠିକ୍ ଅଛି ଏମିତି, କିନ୍ତୁ ବିଶେଷ କିଛି କଥା ହେଇପାରୁନାହାନ୍ତି। ଏବଂ ଯେହେତୁ ସେ ଭୟଭୀତ ହେଇଯାଇଛନ୍ତି ଏବଂ କାହା ସହିତ ମଧ୍ୟ ଆଲାଉ କରୁନାହାନ୍ତି, ନାହିଁ ସେ କହି ଏବେ ସେ କହିପାରୁନାହାନ୍ତି, କାରଣ ତାଙ୍କର ବ୍ଲଡ୍ ଯେଉଁ କ୍ଲଟିଂ ହେଇଛି ସେ ତ ମେଡିସିନ୍ ଚାଲିଛି, ତେଣୁ ସେ ବେଶୀ ଶୋଉଛନ୍ତି, ତେଣୁ ବେଶୀ ଶୋଇବା ଟାଇମ୍ରେ ଆମେ ଡିଷ୍ଟର୍ବ କରିବା। ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି, ତାଙ୍କର କି ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ କ'ଣ ଆବଶ୍ୟକ? ଦେଖନ୍ତୁ ତାଙ୍କର ବ୍ଲଡ୍ ଯେଉଁ ମଥାରେ କ୍ଲଟିଂ ଅଛି, ତେଣୁ ତାକୁ କ୍ଲିୟର୍ ହେବା ପାଇଁ ମେଡିସିନ୍ ଏବେ ଚାଲିଛି, ମେଡିସିନ୍ ତାର ସରିଲା ପରେ ଆସ୍ତେ ଆସ୍ତେ ସେ ନର୍ମାଲ୍ ଷ୍ଟେଜ୍କୁ ଆସିବେ, ଆସିଲା ପରେ ତାଙ୍କ ସହିତ କଥା। ଦେଖନ୍ତୁ ପୋଲିସ ତାଙ୍କର ଯାହା ଦାୟିତ୍ୱ ରହିଛି ସେ ତାଙ୍କୁ ନିବାହ କରୁଛନ୍ତି, ଏବେ ସୁଦ୍ଧା ସେ ଆରେଷ୍ଟ କରିସାରିଛନ୍ତି କିଛି ଲୋକ, ଆଉ କିଛି ଲୋକ ମଧ୍ୟ ସନ୍ଦେହ ରଖିଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ରହିଛି ଟୁଡେ ଆଟ୍ 9 ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।